ହ୍ୟାଲୋ ବନ୍ଧୁଗଣ, ନମସ୍କାର। ମୁଁ ସ୍ୱାଗତ କରୁଛି ଏସ୍ ପି ଖବରକୁ। ଆମ୍ଭେ ଆଜି ଜାଣିବା ପାଣିପାଗ ଖବର ଉପରେ। ଏଥର ରଜରେ ଭିଜିବ ସାରା ଓଡ଼ିଶା ଏବଂ 14ରୁ 16 ମଧ୍ୟରେ ଲଘୁଚାପ ସମ୍ଭାବନା। ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଏକ ଘୂର୍ଣ୍ଣିବଳୟ। ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ଏବଂ ଉପକୂଳ ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ରହିଅଛି। ଆମ୍ଭେ ଆସିବା ଆଜିର ଖବର ଉପରେ। 12 ଜୁନ୍ 2025 ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାମାନଙ୍କୁ ସତର୍କ ସୂଚନା ଯେ ଗଛ ମୂଳରେ ରୁହନ୍ତୁ ନାହିଁ, କାହିଁକି ନା ବିଜୁଳି ବହୁତ ମାତ୍ରାରେ ଓଡ଼ିଶାରେ ମାରୁଅଛି ଏବଂ ପବନ ମଧ୍ୟ 30ରୁ 40 କିମି ବେଗରେ ବହିପାରେ ସମ୍ଭାବନା ରହିଅଛି। ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଗଛ ମୂଳରେ ରୁହନ୍ତୁ ନାହିଁ। ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲା ଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ। ଏହି ନଅ ଜିଲ୍ଲାରେ ବଜ୍ରପାତର ସହ ବର୍ଷା ହେବାର ସମ୍ଭାବନା ରହିଅଛି। ସେଥିପାଇଁ ସତର୍କ ରୁହନ୍ତୁ। ଏବଂ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ହେବାର ଆଶଙ୍କା ନାହିଁ, ସେହି ଜିଲ୍ଲା ଗୁଡ଼ିକ ହେଉଛି ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ନୟାଗଡ଼, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ରାୟପୁର, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼। ଏହି ଜିଲ୍ଲାମାନଙ୍କରେ କୌଣସି ପାଣିପାଗ ବିଷୟରେ ୱାର୍ଣ୍ଣିଂ ଦିଆଯାଇ ନାହିଁ। ଆମ୍ଭର ଭିଡ଼ିଓ ପସନ୍ଦ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ କେଉଁ ଜିଲ୍ଲାରୁ ଦେଖୁଛନ୍ତି କମେଣ୍ଟ କରନ୍ତୁ।